ବେଶୀ ମିଛୁଆ କିଏ? ଆଜି ଆମେ ଜାଣିବା ବେଶୀ ମିଛୁଆ କିଏ? ଝିଅ ନା ପୁଅ, ନା ବାବୁସାନ ନା ଝିଲିକ? ଆସନ୍ତୁ ସେ ବିଷୟରେ ଜାଣିବା। ୱେଲକମ୍ ଟୁ ମାଇ ଚ୍ୟାନେଲ ସ୍ପିକର ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ମନସ୍ତତ୍ତ୍ୱ ବିଭାଗର କାର୍ଯ୍ୟରତ ଗବେଷକ ସମୂହ ବିଭିନ୍ନ ବୟସ ତଥା ବର୍ଗର ଲୋକଙ୍କ ହାବଭାବ, ଚାଲିଚଳନ ଲକ୍ଷ୍ୟ ଅନୁଧ୍ୟାନ କରି କହିଥିଲେ ଯେ ମିଛ କହିବା ଲୋକମାନଙ୍କର ଏକ ପ୍ରକୃତିର ଗୁଣ। ତେବେ କେତେବେଳେ ମିଛ କହିବା ଉଚିତ, ନ କହିବା ଦରକାର, ସେ ବିଷୟରେ ଜାଣିବା ମଧ୍ୟ ଅତି ଆବଶ୍ୟକ। ଏ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ପୁରୁଷମାନେ ମହିଳା ତୁଳନାରେ ଅଧିକ ମିଛ କହନ୍ତି। ଅନୁଧ୍ୟାନ ଅନୁଯାୟୀ ପୁରୁଷମାନେ ଦିନକୁ 5 ଥର ମିଛ କହୁଥିବା ବେଳେ ବର୍ଷକୁ 1825 ଥର ମିଛ କହୁଥିବା ପ୍ରକାଶ ପାଇଛି। ଅନ୍ୟପକ୍ଷେ ମହିଳାମାନେ ଅତି ଆବଶ୍ୟକ ପଡ଼ିଲେ ଦିନକୁ 2 ଥର ମିଛ କହନ୍ତି। ବିଶେଷ ଭାବେ ପୋଷାକ ପ୍ରସାଧନ ସାମଗ୍ରୀ କିଣିବା ବେଳେ ହିଁ ମିଛ କହନ୍ତି ମହିଳାମାନେ। 43% ମହିଳାମାନେ ଧାରଣା ଏହା କି କିଣୁଥିବା ନୂଆ ଜିନିଷ ବାବଦରେ ସ୍ୱାମୀ ଶାଶୁଘର ଲୋକମାନେ ନ ଜାଣିବା ଉଚିତ। ଅନ୍ୟପକ୍ଷେ ପୁରୁଷମାନେ ତାଙ୍କ ସାଙ୍ଗସାଥି ମେଳରେ ଅଧିକ ସମୟ ଅତିବାହିତ କରିବାକୁ ପ୍ରତିଟି କଥାରେ ମିଛ କହନ୍ତି। ସବୁଠି ମଜାର କଥା ହେଉଛି ଏଭଳି ଅଧ୍ୟୟନ କରି ଗବେଷକ ଦଳ କହିଛନ୍ତି ଅନ୍ୟର କ୍ଷତି ନହେଲେ ମିଛ କହିବାରେ ଅସୁବିଧା ନାହିଁ। ସାଙ୍ଗମାନେ, ଆପଣ ନୂଆ କିଛି ଜାଣିବା ପାଇଁ ମୁଁ ଏହି ଭିଡ଼ିଓ ବହୁତ କଷ୍ଟରେ ବନାଉଛି। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିଥାଏ କି ମୁଁ ଅଧିକ ଭିଡ଼ିଓ ବନେଇ ପାରିବି ଆପଣଙ୍କ ପାଇଁ। ଏବଂ ଭିଡ଼ିଓଟି କେମିତି ଲାଗିଲା ସେ ବିଷୟରେ କମେଣ୍ଟ କରି ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ।